ଆଜି ଆମେ ତିଆରି କରିବା ପକୁଡ଼ି। ବେସନରେ ଛୋଟ ଛୋଟ ପିଆଜ ଲଙ୍କା କାଟି ନେବା। ଅଧ ଚାମଚ ଖାଇବା ସୋଢ଼ା ଦେବା। ଅଧା ଚାମଚ ଲୁଣ ପକାଇବା। ଅଦା ଲଙ୍କା ପେଷ୍ଟ ଦେବା। ଏବେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ ଭଲ ଭାବରେ ଗୁଡ଼ା ହେଇଗଲା। ସର୍ବପ୍ରଥମେ ଗ୍ୟାସକୁ ଅନ୍ କରିବା। କଢ଼େଇ ବସେଇବା। ତେଲ ଗରମ କରିବା। ଦେଖନ୍ତୁ ଆମର ତେଲ ଗରମ ହେଇଗଲା। ଏବେ ଗୋଟେ ଗୋଟେ କରିକି ଛାଣି ନେବା। ଏ ଦେଖନ୍ତୁ ପକୁଡ଼ି ଆମର ଭଲ ଭାବରେ ସିଝି ଯାଇଛି। ଉଠେଇ ନେବା ତେଲରୁ। ଆମ ରେସିପି ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।